ବଲାଙ୍ଗୀରରେ ଆକ୍ସନ ମୁଡ୍ରେ ଭିଜିଲାନ୍ସ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଓଙ୍କ ଘରେ ଚଢ଼ାଉ, ସେପଟେ ଭିଜିଲାନ୍ସ ଚାଲରେ ଲାଠର କେନ୍ଦ୍ର ସମବାୟ ସମିତି ଶାଖା ପରିଚାଳକ। ମୟୂରଭଞ୍ଜରେ ମାତିଲେ ହାତୀ, ଦୁଧିଆଣୀ ରେଞ୍ଜ କୁଞ୍ଜିଆ ଗାଁରେ 23-ଟିକିଆ ହାତୀ ପଲ ଘଉଡ଼ାଇବାରେ ବନ ବିଭାଗ ବିଫଳ, ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋ। ଭାରତୀୟ ସୁରକ୍ଷା ଏଜେନ୍ସିକୁ ସଫଳତା, ଧରା ପଡ଼ିଲା ଖଲିସ୍ତାନ ଆତଙ୍କବାଦୀ ସୁଖ ବିକ୍ରି ୱାଲ, ଦୁବାଇରୁ ଅଣାଗଲା ଭାରତ। ଖଲିସ୍ତାନୀ ଲିଙ୍କ ଏବଂ ପଞ୍ଜାବର ଅନେକ ହିଂସାକାଣ୍ଡରେ ନେଇ ପଚରାଉଚରା। ଗଛରେ ଝୁଲୁଛି ପ୍ରେମୀ ଯୁଗଳଙ୍କ ମୃତଦେହ, ମାଲକାନଗିରି ଜବରଦସ୍ତ କଲୋନୀ ପାଖ ଗଛରୁ ଯୁବକ ଯୁବତୀଙ୍କ ଶବ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ଘଟଣାସ୍ଥଳରେ ପୋଲିସର ଛାନଭିନ୍। କେନ୍ଦୁଝର ସମଗିରିରେ ମର୍ମନ୍ତୁଦ ଦୁର୍ଘଟଣା, ଗଛରେ ପିଟି ହୋଇ 10 ଫୁଟ ତଳକୁ ଖସିଲା ବୋଲେରୋ, 4 ମୃତ 4 ଗୁରୁତର, ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବଳଦ କିଣିବାକୁ ମୟୂରଭଞ୍ଜରୁ ଆସିଥିବା ବେଳେ ଅପରେସନ ବେଳେ ରହିଗଲା ଛୁଞ୍ଚି, 5 ଦିନ ହେଲା ଅସହ୍ୟ ଯନ୍ତ୍ରଣାରେ ଛଟପଟ ପ୍ରସୂତି, ନୟାଗଡ଼ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କହିଲେ ଜନସ୍ୱାସ୍ଥ୍ୟ ଅଧିକାରୀ। ରାଜ୍ୟ ସରକାରଙ୍କ ଜାନୁଆରୀ କଟକଣା, 200 ଲୋକଙ୍କୁ ନେଇ ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ, 50% ଲୋକଙ୍କୁ ନେଇ ଖୋଲିବ ସିନେମା ହଲ୍, କ୍ରୀଡ଼ା ମନୋରଞ୍ଜନକୁ ଅନୁମତି, ସାରା ରାଜ୍ୟରେ ଜିରୋ ନାଇଟ୍ ମନା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଆଜି ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପୁରୀବାସୀ। ଜାନୁଆରୀ 1ରୁ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର, 3ରୁ କୋଭିଡ କଟକଣାରେ ସହର ବାହାର ଲୋକଙ୍କୁ ଦର୍ଶନ ଅନୁମତି। ଏବଂ ଆହୁରି ବଢ଼ିବ ଶୀତ, ଆସନ୍ତା 2 ଦିନ ଭିତରେ 3ରୁ 4 ଡିଗ୍ରୀ ହ୍ରାସ ଘଟିବା ସମ୍ଭାବନା, ପ୍ରବଳ ଥଣ୍ଡା ହେବା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, 7.5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର।